ଆଜି ବନେଇବାକୁ ଯାଉଛି ମୁଁ ସଜନା ଶାଗ ମୁଗ। ସଜନା ଶାଗକୁ ଏମିତି ଭଲ ଭାବରେ ବାଛି ଦେଇକି ପତ୍ର ଗୁଡ଼ିକୁ ଅଲଗା ଅଲଗା କରିକି ରଖିଦେଇଛି। ମୁଗ ଡାଲିକି ଏବେ ଭାଜିବା। ମୁଗ ଡାଲିକି ବେଶୀ ଖଇରିଆ କରିବାନି, ଅଳ୍ପ ପରିମାଣରେ ଭାଜିକି ତାକୁ ଧୋଇକି ରଖିଦେଇଛି। ଏବେ କଢ଼େଇରେ ତେଲ ଦେଇକି ସୋରିଷ ଆଉ କଞ୍ଚା ଲଙ୍କା ପିଆଜ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ମୁଗ ଡାଲିକି ଧୋଇକି ଯେଉଁ ରଖିଥିଲି, ଏବେ ମୁଗ ଡାଲିକୁ ସେ ପିଆଜ ଭଜା ହେଇସାରିଲା ପରେ ମୁଁ ଦେଇଦେଇଛି ଆଉ ତାକୁ ଘୋଡ଼େଇକି ଢାଙ୍କୁଣୀ ଘୋଡ଼େଇକି ରଖିଦେବା, ଯାହାଫଳରେ ସେ ଟିକେ ସିଝିଯିବ ମୁଗ ଡାଲି। ଏବେ ଦେଖନ୍ତୁ ମୁଗ ଡାଲି ଟିକେ ଅଳ୍ପ ସିଝି ଆସିଲାଣି। ଏବେ ମୁଁ ଜହ୍ନିକି ଛୋଟ ଛୋଟ କାଟିକି ରଖିଛି, ସେ ଜହ୍ନି କାଟିକି ଧୋଇକି ଭଲ ଭାବରେ ରଖିଛି, ସେଥିରେ ଦେଇଦେବା। ଆଉ ଜହ୍ନିଟାକୁ ଟିକେ ସିଝିବାକୁ ମଧ୍ୟ ଛାଡ଼ିଦେବା। ଜହ୍ନିକି ଏବେ ସିଝିବାକୁ ଦେବା ଡାଲି ସହିତ। ଡାଲି ଜହ୍ନି ଟିକେ ସିଝି ଆସିଲା ବେଳକୁ ଏବେ ଦେଖନ୍ତୁ ମୁଗ ଡାଲି ଅଳ୍ପ ସିଝି ଆସିଲାଣି। ମୋ ହାତରେ ଦେଖନ୍ତୁ ସିଝି ଆସିଲାଣି। ଆଉ ଶାଗରେ ମଧ୍ୟ ସିଝିବ। ତାପରେ ଶାଗକୁ ଭଲ ଭାବରେ ବାଛିକି ମୁଁ ଧୋଇକି ରଖିଥିଲି। ଏବେ ଶାଗକୁ ମଧ୍ୟ ଏଇ ଡାଲି ଆଉ ଦେଇଦେବା। ଡାଲିରେ ଶାଗ ଏବେ ଦେଇଦେଉଛି ଏଥିରେ। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ମୁଁ ଏଠି 1.5 ଚାମଚ ଖଣ୍ଡେ ଦେଇଛି, ଆଉ ଚିନି ଅଧ ଚାମଚ ଦେଇଦେଇଛି। କାରଣ ସଜନା ଶାଗଟା ଟିକେ ଖାରିଆ ଲାଗେ, ସେ ଚିନିଟା ଦେଲେ ବହୁତ ଭଲ ଲାଗେ ତା ଟେଷ୍ଟ ଅନୁଯାୟୀ। ଏଥିରେ ମୁଁ କ୍ଷୀର ଦେଇଦେଉଛି, ଏଇ ଛୋଟ ଗ୍ଲାସଟା ହବ କ୍ଷୀର ଦେଇଦେଇଛି। ଆଉ ସେ ଆଉ ଟିକେ ଭଲ ଭାବରେ ଘୋଡ଼େଇ ଦେବା ସିଝିବା ପାଇଁ। ଏମିତି ଟିକେ ଦେଖନ୍ତୁ ଶାଗଟା ଟିକେ ଏମିତି ପାଣି ଟିକେ ଥିବ, ଭଲ ଲାଗିବ, ଟେଷ୍ଟ ଲାଗିବ। ତାପରେ ଲାଷ୍ଟକୁ ଆମେ ନଡ଼ିଆ ବି ଆମେ କୋରିକି ରଖିଛି, ନଡ଼ିଆ ଉପରେ ଦେଇଦେବା। ଏବେ ଦେଖନ୍ତୁ ସଜନା ଶାଗ ମୁଗ ମୋର ପୁରା ରେଡ଼ି ହେଇଗଲାଣି। ଏବେ ଗୋଟେ ଅଲଗା ଜାଗାକୁ ସର୍ଭ କରିଦେବା। କେମିତି ଦେଖାଯାଉଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଏବେ ଦେଖନ୍ତୁ ମୋର ସଜନା ଶାଗ ମୁଗ ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିବେ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏଥିରେ ମୁଁ ଏବେ ସର୍ଭ କରିନେଉଛି ସଜନା ଶାଗ ମୁଗକୁ। ନଡ଼ିଆ କିଛି କୋରିକି ରଖିଛି, ତାକୁ ଟିକେ ଉପରେ ଦେଇଦେବା ସିଝିବା ପାଇଁ। ସଜନା ଶାଗ ଆଉ ମୁଗ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।